ନଈ ନଈ ଆସିଲାଣି ଏ ଆଖିର ପତା, କମି କମି ଆସିଲାଣି ଏ ଓଠରୁ କଥା। କିଏ ଜାଣେ ଦୋଷ ସବୁ କାହାର ବା ଥିଲା, କିଏ ଜାଣେ ଦୋଷ ସବୁ କାହାର ବା। ଏ ପ୍ରଭୁ, ମୋ ସାଙ୍ଗ ସହିତ ସବୁ ବାହା ହେଇକି ତାଙ୍କ ଏଡେ ଏଡେ ପିଲା ହେଲାଣି, କିନ୍ତୁ ମୋ ଭାଗ୍ୟରେ କଣ କେହି ନାହାନ୍ତି। ମୋ ଚୁଟି ଉପୁଡିଗଲାଣି, ମୁଁ କଣ ଏଇ ଓଠ ପାଇଁ ରହିଛି। ମୋ ସାଙ୍ଗସାଥି ବାହା ହେଇକି ତାଙ୍କ ଏଡେ ଏଡେ ପିଲା ହେଲାଣି। ଶୁଣ, କାଲି ସକାଳେ ମୋ ବାହାଘର ହବ, ତା ବାପା ପୁଅ ଦି ଜଣକ ଯିବ ମୋ ସାଙ୍ଗରେ ବରଯାତ୍ରୀ। ହେ ଭଗବାନ, ମୋ ଭାଗ୍ୟରେ କଣ ରଖିଛ, ଟିକେ ମୋ କଥା ବୁଝ। ଏ ପ୍ରଭୁ, ମାନେ ଆଜିକାଲି ଟିଭି ନ୍ୟୁଜ ଖୋଲିଲେ ମାନେ ଏଇ ଯୋଉ ମାନେ କିଏ କାହା ସ୍ତ୍ରୀ କି ନେଇଯାଇଛି ନ୍ୟୁଜ ଖାଲି କିଏ କାହା ସ୍ତ୍ରୀ ନେଇ ପଡିଲା, କିଏ କାହା ଝିଅକୁ ନେଇ ପଡିଲା, ଖାଲି ତ ପଳେଇଲା ଆଉ। ଆରେ ଏତେ ଖରାପ ଯୁଗ ହେଲାଣି, ମାନେ ଲୋକ ବାହା ତଳା ହେଇକି ଆଉ ଗୋଟେ ନେବେ ସ୍ତ୍ରୀ ପିଲା ନେଇକି ପଳଉ। ସବୁ ତ ମାର୍କେଟ ଚାଲିଛି ସେଇଆ। ଜାଣି ମଧୁ ବାବୁ, ସେ ଖଣ୍ଡୋଇ ଯାତ୍ରାରେ ଗୋଟେ ଦୋକାନ ଦବା। କି ଦୋକାନ ଦେବେ? ମୁଁ ଦେବି ପାମ୍ପଡ଼ ଦୋକାନ। ମୁଁ ଦେବି ଗୋଟେ ବାଦାମ ଦୋକାନ। ବାଦାମ ପାମ୍ପଡ଼ ଭଲ ଚାଲିବ, ପାମ୍ପଡ଼କୁ ବାଦାମ। ମୁଁ ବାଦାମ ରେଡି ଆଉ ବାଦାମ ଦେଲେ ଯୋଉ ମାଙ୍କଡ ବା ଶୁଣି ସବୁ ଖାଇବେ ସବୁ ଆଉ। ଠିଆ ହେଇଛି। ଦେଖୁନ ତାପରେ ଆଜ୍ଞା ପୋଡିଆ ପୋଡି ଆଜ୍ଞା ଏଠି ବାହା ପଡି ଛିଡା ହେଇଛି। ମୋର ତ ଦୁଃଖର କଥା ଆଉ। କଣ ହେଇଛି, କଣ ହେଇଛି? କଣ ମୁଁ କହିବି ଦାଦା ତମକୁ? ମୋ ସାଙ୍ଗ ପିଲା ସବୁ ବାହା ହେଇକି ତାଙ୍କ ଏଡେ ଏଡେ ପିଲା ହେଲେ, ମୋ କଥା ଘରେ କେହି ବୁଝୁନାହାନ୍ତି। ମୁଁ ଏଇ ଫଟୋକୁ ଦେଖି ମୋ ମନକୁ ବୁଝଉଛି। କଣ ମୁଁ କରିବି? କଣ ହେଇଛି ଚକ୍ର କଥା, କଣ କଣ ହେଇଛି? ମୁଁ ବାହା ହେବି। ବାହା କଥା ତ ଏଇ କଥାଟା ବାହା ହବା ସାଙ୍ଗେ ସାଙ୍ଗେ ବାହାର ହବ। ହେଇଯିବ ଦାଦା, ହେଇଯିବ। ମୋ ଦାଦା ସାରେ, ମୁଁ ବାହା ହେବି। କଣ କର? କାଲି କାଲି ବାହା ହବୁ। କାଲି କହିଛୁ? କାଲି କଣ ଦବୁ କହିଲି, କଣ ଦବୁ? ତମେ ଯାହା ମାଗିବ ଦେବି। କଣ ଦବୁ? ଗୋବିନ୍ଦ ଭାଇ, ଲିଙ୍ଗା ବା ଅଛନ୍ତି। ଲିଙ୍ଗା ବା? ଲିଙ୍ଗା ବାବୁ ଯିବା ନେଇକି ନେଇକି ଆଉ। ହଁ, ଲିଙ୍ଗା ବାବୁ ଲିଙ୍ଗା ଅଛନ୍ତି, ଦାଦା ଲିଙ୍ଗା ବା? ଲିଙ୍ଗା ବାବୁ ଅଛନ୍ତି। କାଲି କହିଲେ କାଲି ବାହାର ହବ। ସତରେ? ଦାଦା ଏଇ କଥା ବ୍ୟସ୍ତ ହନି, କଣ ଦବୁ ବାବା କହିଲେ? କଣ ଦେବି? ତମେ ଦାଦା ଯାହା ମାଗିବ, ଖାଲି ଛତୁଆ ଚିନି ବସେଇ ଦେବି। ତମେ ଯାହା ମାଗିବ ମୁଁ ସେୟା ଦେବି। ଛତୁଆ ଚିନି ଖାଇଲେ କାଇଁ ମୋଟା ହବୁ କି? ନା, ତମେ ଯାହା ମାଗିବ ଦାଦା, ଖାଲି ମୁଁ କହିଦେଲେ କିନ୍ତୁ ଯାହା ମାଗିବ ମୁଁ ଦେବି। କିନ୍ତୁ ବାହା ହେବି। ବାହା ହବୁ ଦିଆ ହବୁ। ହଉ ଚାଲ ଆମେ ଯିବା, ବାବା ପାଖକୁ ଯିବା, ନେଇକି ଯିବା। ରୋମ ରୋମ ଭାଇଓ। ବାବା ଖଟେଇ ଖଟେଇ ମାରି ସାରିଲେଣି, ଟିକେ ପାଗଳ ନା ଆଉ ଟିକେ ମୋଡା ଘଷା ପାଇଁ ଗୋଟେ ମାତା ରଖିଲେ ହନ୍ତାନି। ସବୁବେଳେ ଗୋଟେ ଖଟେଇବେ, ମୁଁ ଏକା ସବୁ କରିବି। ସେ କଖାରୁ କାଲି ପଳା ପଳଉନୁ। ମୁଁ କିଛି କରିପାରିବି? ତୋ ମନ ସେ ସଦାବେଳେ ମୁଁ ସକାଳୁ ମୁଁ ନିତ୍ୟକର୍ମ ମୋ ସାରିନି, ଖାଲି ଯାଉଛୁ ମୁଁ ଚାଲ ମନେ ନେଇଯିବୁ। ମତେ ଟିକେ ବାହାରୁ ବୁଲେଇ ଆଣେ। ଆରେ ତୁ ଗୋଟେ ବେକାର ଏଟା, ମୁଁ ଭାବୁଛି ମୁଁ ବାଟରେ ତୋ ଇଚ୍ଛାରେ ତୁ ବାଟ ଚାଲିବୁ। ବଡ ହଇରାଣ। ହରିଓମ ନମସ୍କାର। ଆଉ ଗୋଟେ ଦେଖ, ମୁଁ କରିବିନି ମଲା ତତେ କାଢିଦେବି। ହରିଓମ ହରିଓମ ହରିଓମ। ତୁ ଖାଲି ସଦାବେଳେ କଥା ହରିଓମ ହରିଓମ। ପାରିବିନି, ଇଏ କରିବି ତମେ ରାହୁ ପଳେଇଲା ଡମଣା ପଟକୁ, ଓମପେଟ ଛକ ସବୁଆଡେ ଏମିତି ଭାଇ ଜୟଦେବ ବିହାର ପର୍ଯ୍ୟନ୍ତ ପଳେଇଲା। ଆରେ ପାଣି ଟିକେ ଆଣିକି ଆଉନୁ, ଯା ହବ ଠାକୁର। ତୋ ଇଚ୍ଛା ସଦାବେଳେ ବାଟ ଚାଲୁଛୁ, ସଦାବେଳେ ସେଇଠୁ ଉଠବା। ପୂଜା ହେଇନି ବସିବ। ଆରେ ତୁ କଣ ଚନ୍ଦ୍ର ଫନ୍ଦ୍ର ମାରି ହେଇନୁ? ତମକୁ ତ ସକାଳେ ଓମ୍ ସିଦ୍ଧି ଓମ୍ ସିଦ୍ଧି ଓମ୍ ସିଦ୍ଧି। ବାବା, ସାବିତ୍ରୀ ପଚାରୁଥିଲା, ତାର କଣ ଦେଖିଲ? ମୁଁ କାହିଁ ଦେଖିବି? ଓ ଯା, ରାତିରେ ଦେଖିବି ନା। ଏଇନା ସକାଳଟା କଣ ତାକୁ ଦେଖି ହବ? ସକାଳର ଅଲଗା କାର୍ଯ୍ୟ ଅଛି ନା ନାଇଁ? ସିଏ କହୁଥିଲା, ସିଏ କହିଦେଲା ଆମେ ଦୌଡି ପଳେଇବା ନା କଣ? ନାଇଁ ନାଇଁ, ସେ କହୁଥିଲା ହେଇ କଥା ନା। କେତେ? କୋଡିଏ କେତେ? 20 ଟଙ୍କା।
যা সে মন্দির মাগি তু କଣ ମନ୍ଦିର ମାଗିଲା ତମର ଧୂପ ନାହିଁ ଠାକୁର ଦିଆ ବୋଇଲୁ ସେ ମନ୍ଦିର ଠେକାଲ ନେଇ ଘିଚି ଦେଲୁ ତୁ ଏତେ ଯୋଉ ଦାଦା ପାଖରେ ତ 2 ଟଙ୍କା ପଡିଥିଲା ମୁଁ ତ ନେଇଯାଇଥିଲି ସେଥିପାଇଁ ମତେ କହିଥିଲା ମୁଁ ନେଇଯାଇଥିଲି ଆଉ ମୁଁ ସାଉ ସାଥ ଖାଇବାକୁ ପଇସା ନାହିଁ ଗଲା ମତେ 20 ଟଙ୍କା ଦେ ତୁ ରହ ତୁ ଖାଲି ସବୁବେଳେ ମାରା କଲୁ ମତେ ଓ ମାରା ଖାଲି ଗଲା ସଦାବେଳେ ତୁ ଆଜି লিগাও গিয়া কপড়া করদ চলো যাও ঠিক আছে করতে মোর বাবা বাবা এনা হাবির জানি মু গুজ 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 আরে ইজি ବାବା ତମେ କାଇଁ ସିଂ ଦେଲ হ্যাঁ আরে মু না হাবিসনি ই কোন কইলা কোন হেজি কোন ବାବା ଆମେ ଟିକେ ଦେଖିବା ଟିକେ বিচার করে ବିଚାର କରେ ଟିକେ পিলাটা নিরো পিলাটা ବାବା কোন দেখি কোন দেখি বাহ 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 ইরে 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 তা বুঝিব ବାବା ଟିକେ ଚପଲ ବଦଳ ଦଉଛି এ তু মঠ মারা কথা না কোন ପାଦ ଉଠି ଅଛି রে পাতি বডি বাবা এ এটা কা করবে এই ভাষা পত্র কোন ବାବା আচ্ছা ওহো এই টোকা কিছু কার্য করুন এই বাবু ভূমিকম্প বোধা ঝাম্প বিকলাঙ্গ ওম তোর টমকা মরমকা সরসৌকিন নর্নমকিন ওম তীর্থা কুর্য ক্রুম উঠস্তু ভবতে করট কর ওম হিলাস্তু যা এ তু নরখাস্তু উঠ বাবা উঠ